ଆଜ୍ଞା, ଆଜିକାଲି ଲୋକମାନେ ଏମିତି ବି ହେଇଗଲେଣି ନିଜ ଧର୍ମକୁ ପଛରେ ପକେଇକି ଅନ୍ୟ କାହା ଧର୍ମକୁ ଆପଣେଇବା ପାଇଁ କିଛି ଟଙ୍କା ପାଇଁ ପଛଘୁଞ୍ଚା ବି ଦେଉନାହାନ୍ତି। ଆଉ ଏଇଟା ତାଙ୍କର ଫୁଲି ପ୍ରାଇଭେଟ୍ କଥା, ମୁଁ ବି କିଛି କହିପାରିବିନି। ପୂର୍ବରୁ ବି ବହୁତ ଘଟଣା ଆପଣମାନେ ଦେଖିଛନ୍ତି, ଏମିତି ଗାଁ ଗହଳିରେ ଲୋକ ଗୋଟେ ବାକୁଶ ଗୋଟେ ଖାତା ବହି ନେଇ ଆସି ଗୋଟେ ଘର ଭିତରେ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି। କେତେ ପ୍ରକାର ପାଲା ଚାଲିଛି ସେଇଟା ଆପଣ ଜାଣିଛନ୍ତି, କିନ୍ତୁ ଏ ବାବଦରେ ମୋତେ ପର୍ସନାଲି ଫିଲ୍ ହେଉଛି କି ବଲାଙ୍ଗୀର ପଟେ ବେଶୀ ଏଇସବୁ ଘଟଣା ଆଜ୍ଞା ଘଟୁଛି। ଆଉ ସେ ଘଟଣାରୁ ଗୋଟେ ଏବେ ଫୁଲ୍ ଭାଇରାଲ, ମାନେ ଗୋଟେ କୁନି ଛୁଆକୁ ନେଇକି ଜଣେ ପାଦ୍ରୀ ଗୋଟେ ମିମି ବନେଇଥିଲେ, ଆଉ ସେ ମିମିଟା ପୁରା ଆଜିକା ଡେଟ୍ରେ ଭାଇରାଲ, ଆଉ ସେ ପିଲାଟି କୁନି ପିଲାଟି। ୟେ ତେରି ବ୍ୟାନ ବୋଲ ନି ସକତି ଥି, ତେରି ବୋଲ ସକତି ଥି। ହାଲେଲୁୟା, ମେରା ଯେସୁ ଯେସୁ, ମେରା ଯେସୁ ଯେସୁ। ଆହା ବେଟେ, ଅବି କ୍ୟା ହୁଆ, ଅବି କ୍ୟା ହୁଆ, ବୋଲନେ ଲଗେ। ଆଜ୍ଞା, ଆପଣ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି ସେଇଟା ଗୋଟେ ସବୁଠୁ ତ ଖରାପ କଥା, କିନ୍ତୁ ଯେଉଁମାନେ କରୁଛନ୍ତି ସେଇଟା ତାଙ୍କ ଇଚ୍ଛାରେ କରୁଛନ୍ତି, ତାଙ୍କ ମନରୁ କରୁଛନ୍ତି। କେଉଁ ଠାକୁରଙ୍କୁ କିଏ ଭଲ ପାଇବ, କେଉଁଟା କିଏ ଧିକିଆ ନେବ, ସେଇଟା ବି ବାବଦରେ ଆମେ ବି କିଛି କହିବାଟା ଠିକ୍ ହେବନି, ଭୁଲ ହେଇଯିବ। କିନ୍ତୁ ଛୋଟ ଛୁଆଟାକୁ ବ୍ୟବହାର କରୁଛନ୍ତି ଆପଣଙ୍କର ଏ ଜାଲିଆତି ଭିତରେ, ହଁ ଏ ଦେଖୁନାହାନ୍ତି ଗୋଟେ କୁନି ଛୁଆଟା କେମିତି ବିକଳ ହେଇ କାନ୍ଦୁଛି, ତାକୁ ବି ଏଠି ଛାଡ଼ିନାହାନ୍ତି। ଇଏ ତ ରିଲ୍ ବନାଉଛନ୍ତି ଆଉ, ନା ଇଏ କହିବ କାନ୍ଦିବ, ତାପରେ ବିଜେମ ପଛଆଡୁ ଆସିବ ଆଉ, ନା ଇଏ ଆରେ ଆଜ୍ଞା ସେଇଟା ହିଁ କରୁଛନ୍ତି। ଦେଖନ୍ତୁ ହେଇ, ଦେଖନ୍ତୁ ଆସିଲେଣି ପରା ମେରା ଯିଶୁ, ମେରା ଯିଶୁ। ଆଜ୍ଞା, ମୁଁ କାହା ଧର୍ମକୁ ଆକ୍ଷେପ କରିବାକୁ ଚାହୁଁନି, କିନ୍ତୁ ଯେତେବେଳେ ଗୋଟେ କୁନି ଛୁଆଟାକୁ ଜବରଦସ୍ତି କରାହେଇକି ଏସବୁ ଘଟଣା କ୍ରିଏଟ୍ କରାହଉଛି ଆଜ୍ଞା, ଏଇଟା ଦେଖିବାକୁ ମୋତେ ଖରାପ ଲାଗୁଛି। ସେଥିପାଇଁ ମାତ୍ର ଆଜି ମୁଁ ଏତେ କଥା କହିବାର ଆସିଛି, ବୁଝିପାରୁଛନ୍ତି ଆଜ୍ଞା। ମୁଁ କହୁଛି ବୋଲି ଭାବୁଛନ୍ତି କି ଆଜ୍ଞା, ଏମାନେ ଏତେ ଖରାପ କାମ କରିଛନ୍ତି ବୋଲି NCPCR ବି ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ଆହୁରି ଇଣ୍ଟରେଷ୍ଟିଂ ଶୁଣନ୍ତୁ, ଯେଉଁ ଝିଅ କେବେ ବି କାହା ବିଷୟରେ କହିବା କଥା ନୁହେଁ, କିନ୍ତୁ ଆଜି ଏଇଥିପାଇଁ କହିବାକୁ ମୁଁ ବାଧ୍ୟ ହେଉଛି କାରଣ ଏଇଟା ଧର୍ମ ଉପରକୁ ଆସିଛି। ଯେଉଁ ଝିଅ ସବୁ କଥାରେ କଣ୍ଟ୍ରୋଭର୍ସିରେ ଥିବେ, ହେଲା, ଏମିତିଆ ଡ୍ରେସ୍ ପଟା ପିନ୍ଧୁଛନ୍ତି ଯେ ନ ଦେଖିବା ଭଲ, କିନ୍ତୁ ସିଏ ପୁଣି ଢୋଙ୍ଗ ରଚେଇକି ମୁହଁରେ ଏମିତି ଘୋଡ଼େଇକି ସିଏ ବି କହୁଛନ୍ତି। ଦେଖନ୍ତୁ ଶୁଣନ୍ତୁ, ପ୍ରଭୁ ୟେଶୁ କୁ ଜାଣିନା ଚାହତେ, ଉନକେ ଚମତ୍କାର କୁ ଜାଣିନା ଚାହତେ ହେ, ଆପକେ ଆର୍ଥିକ ସମସ୍ୟା କେ ବାରେ ମେ ଜାଣିନା ଚାହତେ ହେ, ୟା ଫିର ଆପକେ ଶରୀର ମେ କୋଇ ବି ରୋଗ ହେ ଉସେ ଆପ ଦୂର କରନା ଚାହତେ ହେ, ଚମତ୍କାର କର ଦେଖନା ଚାହତେ ହେ, ତୋ ଆପ ଲୋଗ ଓଡ଼ିଶା କେ 26 और 27 मई କୁ ବିଜେନ୍ଦର ସିଂହ ଜୀ କି ମିନିଷ୍ଟ୍ରୀ ଯୋ ହମ ସବ ୱହାଁ ପେ ଆ ରହେ ହେ, ତୋ ଆପ ଲୋଗ ସବ ଲୋଗ ଜରୁର ଆଏ। ବାଃ ବାଃ, କିଏ ଆଉଛନ୍ତି ଆମର ଭୁବନେଶ୍ୱରକୁ ଗାଞ୍ଜା ଖାଇବାକୁ, କିଏ ଆଉଛନ୍ତି ଧର୍ମ ପରିବର୍ତ୍ତନ କରିବାକୁ? ଆମ ଓଡ଼ିଶା ଦର୍ଶନୀୟ ସ୍ଥାନ ଖରାପ କରିବା ଜାଗା ନୁହେଁ। କୁଆଡ଼େ ଭାଇ ତମମାନେ ସବୁ ଆଉଛ ଏଠିକି, କିଏ ଡାକିଛି ତମକୁ ଗୁଆ ଦେଇକି? ହେ ଚମତ୍କାର କର ଦେଖନା ଚାହତେ ହେ, ତ ଆପ ଲୋଗ ଓଡ଼ିଶା କେ 26 और 27 मई କୁ ବିଜେନ୍ଦର ସିଂହ ଜୀ କି ମିନିଷ୍ଟ୍ରୀ ଯୋ ହମ ସବ ୱହାଁ ପେ ଆ ରହେ ହେ, ତ ଆପ ଲୋଗ ସବ ଲୋଗ ଜରୁର ଆଏ। ଆଜ୍ଞା, ଏଠି ରାକ୍ଷୀ ସାବନ୍ତ ପ୍ରମୋସନ କରୁଛନ୍ତି ଯେ ପାଦ୍ରୀ ବାବା, ମାନେ ପାଦ୍ରୀ ବଜେନ୍ଦର ସିଂହ ଆସୁଛନ୍ତି ବଲାଙ୍ଗୀର ବୋଲି, କିଏ ଏଟା କଥା ଦେଖିଲେ? ଓଡ଼ିଶା କେ 26 और 27 मई କୁ ବିଜେନ୍ଦର ସିଂହ ଜୀ କି ମିନିଷ୍ଟ୍ରୀ ଯୋ ହମ ସବ ୱହାଁ ପେ ଆ ରହେ ହେ, ତ ଆପ ଲୋଗ ସବ ଲୋଗ ଜରୁର ଆଏ। ଆଜ୍ଞା, ଏସବୁ କିଅଣ ଚାଲିଛି ଆଜ୍ଞା, ଆପଣ ଯାହା କରୁଛନ୍ତି କରନ୍ତୁ, ଏକ ତ ଧର୍ମକୁ ନେଇକି କରୁଛନ୍ତି, ଇଚ୍ଛା ଥିଲେ ବହୁତ କଥା ଆଜ୍ଞା ଗାଳି ଦେବାକୁ, ମାତ୍ର ତାହିଁରେ ବି ଧୀର ପଡ଼ିବାକୁ ପଡ଼ୁଛି, ହେଲେ ଛୁଆ ଗୁଡ଼ାକୁ ତ ଆଟଲିଷ୍ଟ ୟୁଜ୍ କରନ୍ତୁନି। ତୋ ଭଉଣୀ ଆଗରୁ କଥା କହିପାରୁଥିଲା କି ନାଇଁ, ନା ଏବେ କଥା ନାଇଁ, ଏବେ କଥା କହିପାରୁଛି କି ନାଇଁ? ହଁ, ସେ ଛୁଆଟା କେଉଁ ରେଟ୍ରେ କାନ୍ଦୁଛି ଦେଖିଲେ, ଆରେ କେଡ଼େ କଥା ଏଗୁଡ଼ାକ, ଆରେ ଖାଲି ପାଲା କରୁଛନ୍ତି। ଇଏ ଟିଭି ଆକ୍ଟରକୁ ବି ବଳେଇ ଯିବେ, ନାଇଁ ଏ ଟିଭି ଆକ୍ଟର ସାଙ୍ଗରେ ରଖିଛନ୍ତି ଏମାନେ ଆକ୍ଟିଂ କାଢ଼ିବେ ବୋଲି। ବୋପା ମା, ଦେଖନ୍ତୁ ସାଙ୍ଗରେ କେତେ ଅଙ୍ଗରକ୍ଷକ ରଖିଛନ୍ତି, ବୋପା ମା ଯେଡ଼େ ସୁରକ୍ଷାଙ୍କୁ ଦରକାର ଆଉ। ଇଏ ପାଦ୍ରୀ, ଇଏ ପାଦ୍ରୀଙ୍କ ସାଙ୍ଗରେ ଏତେ ଅଙ୍ଗରକ୍ଷକ, ଆଗରୁ ମୁଁ ପୁରାଣ ରାମାୟଣ ଫାମାୟଣ ଯୋଉ ଟିଭିରେ ଦିଏ, ଏ ଯୋଉ ଗୁରୁଜୀ ମାନେ ଥାନ୍ତି ତାଙ୍କ ପଛପଟେ ଶିଷ୍ୟା ମାନେ ବି ଏତିକି ନଥିବେ, ଇଏ ଯୋଉ ରେଡ୍ରେ କଳା କୁର୍ତ୍ତା ପିନ୍ଧିକି ବୁଲୁଛନ୍ତି।
ୟାଙ୍କୁ ପୁଣି ପୋଲିସ ଆଜ୍ଞା ଅନୁମତି ଦେଇଛନ୍ତି ଏ ପାଲା କରିବା ପାଇଁ। ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ପୋଷ୍ଟାଲ ବେଲ୍ଟରେ ସେମାନେ ନେଇ କରିପାରିବାର ଏଥର ଲାଗି ଯେ ସେନ ବହୁତ ପ୍ରକାର କ୍ୱେଶ୍ଚିନ୍ ଆଏ କି ମାନେ ସାମ୍ନାକେ ଆସ୍ବା, ତ ସେଥିର ଲାଗି ଏମାନେ ଇ ଜାଗାକେ ଭାବିଲେ ବୋଧ ହୁଏ ଇନ କିଛି ତାର ମାନେ ପଲିଟିକାଲ ପାୱାର ବି ତାଙ୍କୁ ବୋଧ ହୁଏ ସହଯୋଗ କରୁଛନ୍, ଆଉ ସେଥିର ଲାଗି ସେମାନେ ପରମିସନ ପାଇଲେ। ଆଜ୍ଞା ଡେଫିନେଟଲି ଏମାନଙ୍କୁ କ'ଣ ମାତ୍ର ପଲିଟିକାଲ ପାୱାରଟା ଦିଆହେଇଥିବ ଏଇଟା ଆପଣମାନେ ବି ବୁଝିସାରିଥିବେ, ନହେଲେ ଗୋଟେ ଜାଗାକୁ ଆସିକି ଏତେ ଲୋକ ରୁଣ୍ଡ କରିକି ସେଠି ଧର୍ମ ବିରୋଧୀ କାମ ଗୁଡ଼ା କରୁଛନ୍ତି, ଛୁଆଙ୍କୁ ୟୁଜ୍ କରୁଛନ୍ତି, ଇଏ କ'ଣ ମାଗଣା କିଏ ଆସି କେଉଁଠି କରିଦେବ? ଦେଖନ୍ତୁ ଜଣେ ଆଇନଜୀବୀ କ'ଣ କହୁଛନ୍ତି। ପ୍ରଥମ ଜିନିଷ ହେଲା ସେମାନଙ୍କୁ ନିୟରେଷ୍ଟ ଆମର ଲୋକାଲ ପାଷ୍ଟର ମାନେ ଯୋଉମାନେ ଅଛନ୍ତି, ଖ୍ରୀଷ୍ଟିଆନ ପ୍ରଚାରକ ମାନେ ଯୋଉମାନେ ଅଛନ୍ତି, ସେମାନେ ଗାଁ ଗାଁ ବୁଲିକିନା କହୁଛନ୍ତି କି ଆମର ମେଡିକାଲ ଫାସିଲିଟିଜରୁ ବି ବାହାରକୁ ଯାଇକିନା ଆମେ ଭଲ କରିଦେଇପାରିବା। ଆମର ବଜିନ୍ଦର ସିଂ ବୋଲି ଗୋଟେ ଆମର ପ୍ରଫେଟ ଅଛନ୍ତି, ଇଏ ନିଜକୁ ଆତ୍ମଘୋଷିତ ପ୍ରଫେଟ ଡିକ୍ଲେୟାର କରିଛନ୍ତି, ଇଏ ଆମର ଦେହର ବିଭିନ୍ନ ପ୍ରକାର ରୋଗକୁ ଠିକ କରିଦେଉଛନ୍ତି, ଯେମିତିକି କ୍ୟାନ୍ସର, ଏଡ୍ସ, ଟିବି, ବହୁତ ପ୍ରକାର ବଡ ବଡ ରୋଗ ଠିକ କରିଦେଉଛନ୍ତି। ଆଉ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ, ଇଭେନ୍ ହରିୟାଣାରେ 2018ରେ ଏହାକୁ ବ୍ୟାନ୍ କଲା ପରେ ଆଜି ପର୍ଯ୍ୟନ୍ତ କୌଣସି ଜାଗାର ତାଙ୍କର ନିଜର ଲୋକକୁ ଛାଡିଲେ ଆଉ କିଏ ଠିକ ହେଇଛି ବୋଲି ପ୍ରମାଣ ମିଳିନି। ଆଜ୍ଞା ସାର୍, ଆପଣ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି, ଏଇ କଥାରୁ ମୁଁ ଦୁଇଟା କଥା ଆଜ୍ଞା କହିବି। ଫାର୍ଷ୍ଟ କଥା ହେଲା, ସେମାନେ ଆମ ରାଜ୍ୟକୁ ଆସି ଆମ ଧର୍ମ ସହିତ ଖେଳୁଛନ୍ତି, ଆମ ଛୁଆଙ୍କ ସହିତ ମିମି କରୁଛନ୍ତି, ଆଉ ଏଠି ଆମ ସରକାରୀ ଲୋକ ସେମାନଙ୍କୁ ପରମିସନ ଦେଉଛନ୍ତି, ପତନ ସୁନିଶ୍ଚିତ।